ଗୁହାଳରେ ବନ୍ଧା ପଡ଼ିଛି ଜୀବନ, ଏଇଠି ବିତୁଛି ଦିନ, ଏଇଠି ବିତୁଛି ରାତି। ଜରି ପାଲର ଘର ଭିତରେ ଗୋଟିଏ ପାର୍ଶ୍ୱରେ ଇନ୍ଦ୍ରମଣିଙ୍କର ଛଅ ପ୍ରାଣୀ କୁଟୁମ୍ବ ରହୁଥିବା ବେଳେ ଅନ୍ୟପଟେ ଗାଈଗୋରୁ ବନ୍ଧା ହୁଅନ୍ତି। ଏଇଠି ହୁଏ ରୋଷେଇବାସ ସହ ବସା ଉଠା, ସେଥିରେ ପୁଣି ବୃଦ୍ଧ ବାପା ମାଆଙ୍କ ଉପରେ ବୋଝ ପାଲଟିଛି ଭେଣ୍ଡିଆ ପୁଅ। ଏ ହେଉଛି ପୁରୀଦଣ୍ଡା ଗାଁର ଇନ୍ଦ୍ରମଣି ନାୟକଙ୍କ ପରିବାର। ଗତ ବର୍ଷ ହୋଲିରେ ଇନ୍ଦ୍ରମଣିଙ୍କର ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ପରେ ସେ ଗୋଡ଼ର ଚିକିତ୍ସା କରି ଅସ୍ତ୍ରୋପଚାର କରିଥିଲେ, କିନ୍ତୁ ଭଲ ହୋଇନଥିଲା ଗୋଡ଼। ଏବେ ଚିକିତ୍ସା ଅଭାବରୁ ଗୋଡ଼ଟି ନଷ୍ଟ ହୋଇଗଲାଣି, ସୁସ୍ଥ ହେବା ପାଇଁ ପୁଣି ଅସ୍ତ୍ରୋପଚାର ଆବଶ୍ୟକ ହେଉଥିବା ବେଳେ ଏଥିପାଇଁ ଅର୍ଥ ସାଜିଛି ବାଧକ। ଆଉ ଏବେ ଦୁଃଖ ଯନ୍ତ୍ରଣା ଭିତରେ ଛଟପଟ ହେଉଛନ୍ତି ଇନ୍ଦ୍ରମଣିଙ୍କ ସହ ପୁରା ପରିବାର। ବର୍ଷେ ହେଲା ମୁଁ ଭୁବନେଶ୍ୱରରେ କାମ କରୁଥିଲି, ଆସିବା ଭିତରେ ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ବାପା ମା' ଯେଉଁ ଉଠାଉଛନ୍ତି ମୁଁ ଚଳୁଛି, ସରକାରୀ ସହାୟତା କିଛି ନାହିଁ, ଘର ହେଇ ବଳିଆ ବା ବିଭିନ୍ନ କରିଦେଇଛି। ଆମକୁ ତିନି ଚାରି ଥର ମୁଁ ଗରିବ ଲୋକ ଏଠୁ କରିଦେ ସେଠୁ ଆମେ ଏମିତି କଲି, ଯେଉଁଟା ଗୋଷ୍ଠୀ କରିକିରି ସୁଧି ନେଲି, ଗୋଷ୍ଠୀବାଲା ବି ଅପମାନ କରି କଥାବାର୍ତ୍ତା କରୁଛନ୍ତି, ତାକୁ ସୁଝିପାରୁ। ଦାରିଦ୍ର୍ୟର ତାଡ଼ନା ଭିତରେ ପୁରା ପରିବାର ପେଶି ହେଉଛନ୍ତି। ଘରର ରୋଜଗାରିଆ ପୁଅ ଏବେ ଶଯ୍ୟାଶାୟୀ, ଯାହା କିଛି ସମ୍ବଳ ଥିଲା ତାହା ବି ଚିକିତ୍ସା ପାଇଁ ଖର୍ଚ୍ଚ ହୋଇସାରିଲାଣି। ଏବେ ପାଖରେ ଅର୍ଥ ନଥିବାରୁ ଦୁଇ ମୁଠା ଖାଇବାକୁ ମଧ୍ୟ ସଂଘର୍ଷ କରିବାକୁ ପଡ଼ୁଛି। ଏଭଳି ସ୍ଥିତିରେ ଇନ୍ଦ୍ରମଣିଙ୍କ ଆଗାମୀ ଚିକିତ୍ସା ଏବେ ସାତ ସପନ ପାଲଟିଛି। ଆମର ଏତିକି ଅନୁରୋଧ ଯେ ଯେଉଁମାନେ ଇଏ ସିଭିଲ ସୋସାଇଟି ଅଛନ୍ତି କି ପ୍ରୋଗ୍ରେସିଭ ଲୋକ ଅଛନ୍ତି ଆମ ସରକାର ଅଛନ୍ତି, ଆଉ ଏଇ ଫ୍ୟାମିଲି ଯେମିତି ତାଙ୍କର ଟ୍ରିଟମେଣ୍ଟ ହେଉ, ଏଇ ଯେଉଁ କୁଡ଼ିଆ ଘରେ ଅଛନ୍ତି ଆମେ ଆଜି ଦେଖୁଛି, ସେ କୁଡ଼ିଆ ଘରଟା କେମିତି ଭଲରେ ରହିବା ପାଇଁ ଏତିକି ମିନିମମ୍ କରାଯାଉ, ଆମେ ଏତିକି ନିବେଦନ କରୁଛୁ। ଦାରିଦ୍ର୍ୟତାର କୁଠାର ଘାତରେ ଜୀବନ ସହ ସଂଗ୍ରାମ କରୁଥିବା ଏହି ପରିବାର ପାଇଁ ଆର୍ଥିକ ସହାୟତା ନିତ୍ୟାନ୍ତ ଆବଶ୍ୟକ। ଯଦି କେହି ସହୃଦୟର ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ସେମାନେ ଲେଖି ରଖନ୍ତୁ ଏହି ଠିକଣା, ମୋବାଇଲ ନମ୍ବର 9348851844, ଆକାଉଣ୍ଟ ନମ୍ବର 8064220000375, IFC କୋଡ୍ SYNB000864। ଏହି ଆକାଉଣ୍ଟ ଜରିଆରେ ଆପଣମାନେ ଚାହିଁଲେ ଏହି ପରିବାରକୁ ଆପଣ ସାହାଯ୍ୟ କରିପାରିବେ। ତେବେ ଚିତ୍ର ଦେଖି ସ୍ପଷ୍ଟ ହେଉଛି କିଭଳି ବାଟ ହୁଡ଼ୁଛି ବିକାଶ। 25 ବର୍ଷର ପୁଅ ଏବେ ବାପା ମାଆଙ୍କ ଉପରେ ବୋଝ ପାଲଟୁଛି, ତେବେ ଏ ଘଟଣା ପରେ ଜିଲ୍ଲା ପ୍ରଶାସନର କ'ଣ ପଦକ୍ଷେପ ରହୁଛି ତାହା ଆଗାମୀ ଦିନ ଦେଖିବାକୁ ପଡ଼ିଲା। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ଅଶୋକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।